ଆଜି ସକାଳୁ ସକାଳୁ ପୁଅର ଡିମାଣ୍ଡ ଥିଲା ଯେ କାଲି ସକାଳ ହେଲା ମାନେ ତମେ ମୋ ପାଇଁ ବ୍ରେଡ୍ ସ୍ୟାଣ୍ଡୱିଚ୍ ବନେଇବ, ସିଏ ବି ଗାର୍ଲିକ୍ ଫ୍ଲେଭରର। ଗାର୍ଲିକ୍ ଫ୍ଲେଭର ମାନେ ରସୁଣ ଦେଇକିନା ଯେଉଁ ଫ୍ଲେଭରଟା କରାଯାଏ ସେଟା ବହୁତ ବଢ଼ିଆ ବାସ୍ନା ଆସେ। ତା ପାଇଁ ମୁଁ ପ୍ରଥମେ ଆଳୁକୁ ସିଝେଇ ନେଲି। ଆଳୁ ସିଝେଇଲା ବେଳେ ଚୋପା ଦେଇକି ମଧ୍ୟ ସିଝେଇ ହେବ, କିନ୍ତୁ ଯେହେତୁ ଏବେ ଶୀତ ଦିନ ଅଛି ଏଠି ଆଉ ଆଳୁ ନୂଆ ନୂଆ ଆସୁଛି, ବହୁତ ମାଟି ଲାଗିଛି, ସେଥିପାଇଁ ଆଳୁର ଚୋପା ଛଡ଼େଇକିନା ମୁଁ ସିଝେଇଲି। ଆଉ ସ୍ୟାଣ୍ଡୱିଚ୍ ବନେଇଲା ବେଳେ ଟିକେ ଆଳୁ ଟିକେ ଡ୍ରାଏ ରହିଲେ ଭଲ, ସେଥିପାଇଁ ଚୋପା ଲଗେଇକିନା ସିଝେଇବା କଥା। ତା ପାଇଁ ମୁଁ କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ସବୁ କିଛି କାଟି କୁଟିକି ରେଡ଼ି କରିନେଲି। ଆଳୁ ବି ମୋର ସିଝିଗଲା। ଗରମ ଗରମ ଆଳୁ ଚକୁଡ଼ି ହେବନି, ସେଥିପାଇଁ ଏମିତି ତାକୁ ଦବେଇ ଦବେଇକି ଆରାମସେ ଏଥିରେ କରିହୁଏ। ଇଜି ପ୍ରୋସେସ୍। ଏବେ ତ ବହୁତ କିଛି ଇଜି ପ୍ରୋସେସ୍ ସବୁ ବାହାରି ଗଲାଣି। ଆଳୁକୁ ଭଲ ଭାବରେ ମେସ୍ କଲା ପରେ ଗୋଟେ କଢ଼େଇ ବସେଇ ନେଲି। କଢ଼େଇରେ ଅଳ୍ପ ଟିକେ ତେଲ ଦେଇଛି। ତେଲରେ ପ୍ରଥମେ ଦେଲି ମୁଁ ରସୁଣ ଛେଚା, ଯୋଉଟାକି ରସୁଣକୁ କ୍ରସ୍ କରି ନେଇଥିଲି। ଅଦା କ୍ରସ୍ ଆମେ ଯେମିତି କରନ୍ତି ସେମିତି ରସୁଣକୁ କ୍ରସ୍ କରି ନେଇଥିଲି। ତା ଉପରେ ଦେଲି ପିଆଜ, ଆଉ ତା ଉପରେ କିଛି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ଏଠି ଦେଇଦେବା। ଏ ସବୁକୁ ଟିକେ ସମୟ ଏମିତି ଭାଜି ନେବା, ତାର କଞ୍ଚା ସ୍ମେଲ୍ ପଳେଇବ ଯେମିତିକି, ଆଉ ବହୁତ ବଢ଼ିଆ ଫ୍ଲେଭର ଆସିବ ଆମର ବ୍ରେଡ୍ ସ୍ୟାଣ୍ଡୱିଚ୍। এই ବ୍ରେଡ୍ ସ୍ୟାଣ୍ଡୱିଚ୍କୁ ଗାର୍ଲିକ୍ ବ୍ରେଡ୍ ସ୍ୟାଣ୍ଡୱିଚ୍ କହନ୍ତି। ବହୁତ ବଢ଼ିଆ ସୁନ୍ଦର ବାସ୍ନା ଗୋଟେ ରସୁଣର ଆସିଥାଏ। ତା ସହିତ କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଆଉ ମୁଁ ଏଠି ଦେଲି କିଛି ଚିକେନ୍ ମସଲା, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର ଆସେ। ଚିକେନ୍ ମସଲା ନଥିଲେ କୌଣସି କରି ମସଲା ମଧ୍ୟ ୟୁଜ୍ କରିପାରିବେ। ଆଉ ଯେଉଁ ଆଳୁକୁ ଆମେ ଚକୁଟିକି ରଖିଥିଲେ ସେ ଆଳୁକୁ ଏଠି ପକେଇ ନେବା, ଭଲ ଭାବରେ ମିକ୍ସ କରିନେବା, ମସଲାକୁ କଷି ନେବା। ମସଲା ସାଙ୍ଗରେ ପିଆଜ, ରସୁଣ ଆଉ ତା ସହିତ କିଛି ଯେଉଁ ଆମେ ଦେଇଥିଲେ ମସଲା ସବୁ ଡ୍ରାଏ ମସଲା, ତା ସହିତ ଭଲ ଭାବେ କଷିଲେ। ଏପଟେ ଗୋଟେ ବାଉଲ୍ ନେବା, ଆଳୁକୁ ସେପଟେ ଥଣ୍ଡା ହେବା ପାଇଁ ଦେବା। ବାଉଲ୍ରେ ଚିଲି ସସ୍, ଟମାଟୋ ସସ୍ ଆଉ ବହୁତ ସାରା ତନ୍ଦୁରୀ ମାୟୋନିଜ୍ ଦେବା। ମାୟୋନିଜ୍ ପ୍ଲେନ୍ ବି ଦେବା, ଆଉ ତା ସହିତ ତନ୍ଦୁରୀ ମାୟୋନିଜ୍ଟାର ବହୁତ ବଢ଼ିଆ ଫ୍ଲେଭର ଆସେ। ସ୍ୟାଣ୍ଡୱିଚ୍ ହଉ କିମ୍ବା ବର୍ଗର ହଉ, ତା ଦେହରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତା ସହିତ ପନିର କିଛି କ୍ରସ୍ କରିକି ଦେଇଦେଲି। ପନିର ମିକ୍ସ କରିକି ଆଳୁ ସହିତ ତିଆରି କଲେ ଏ ସ୍ୟାଣ୍ଡୱିଚ୍ର ଟେଷ୍ଟ ବହୁତ ଭଲ ଲାଗେ, ପିଲାମାନଙ୍କୁ ବହୁତ ପସନ୍ଦ ଆସେ। ସ୍କୁଲ ଟିଫିନ୍ ପାଇଁ ଏଇଟା ଗୋଟେ ପରଫେକ୍ଟ, ପୁରା ଏକଦମ ବଢ଼ିଆ ସ୍ନାକ୍ସ। ବନେଇକିନା ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଆସିବ, ମଜା ଆସିଯିବ ସେମାନଙ୍କୁ ଖାଇବାରେ। ତା ସହିତ ଆଳୁ ଯେଉଁ କଷିକି ରଖିଥିଲି ମିକ୍ସ କରିନେଲି। ଆଉ କିଛି ପ୍ଲେନ୍ ଯେଉଁଟା ସାଧା ମାୟୋନିଜ୍ ଆସେ ଭେଜ୍ର, ସେଇଟା କିଛି ଆଡ଼୍ କରିନେଉଛି। ମାୟୋନିଜ୍ର ଟେଷ୍ଟ ଆମର ସ୍ୟାଣ୍ଡୱିଚ୍ ଆଉ ବର୍ଗରରେ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ତାର କ୍ୱାଣ୍ଟିଟି ଟିକେ ଅଧିକ ରଖିଲି। ଆଉ ଟମାଟୋ ସସ୍, ଚିଲି ସସ୍ ଅଳ୍ପ ଟିକେ ଟିକେ ଆଡ଼୍ କରିକିନା ଏ ସବୁକୁ ମିକ୍ସ କରିନେଲି। ଆଳୁ ପୁରା ବଢ଼ିଆ ଭାବରେ କଷା ହେଇଥିଲା, ତା ଦେହରେ ପନିର ମିକ୍ସ ହେଇଛି, ଆଉ ସବୁ ସସ୍ ତା ସହିତ ମାୟୋନିଜ୍ ଦେଇକିନା ଗାର୍ଲିକ୍ ଫ୍ଲେଭରର ଏ ବ୍ରେଡ୍ ସ୍ୟାଣ୍ଡୱିଚ୍ ପୁରାପୁରି ରେଡ଼ି ହେଇଗଲା। ଏପଟେ ସେଇ କଢ଼େଇରେ ଯେଉଁଥିରେ ଆମେ ଆଳୁକୁ ଭଲ ଭାବେ କଷିଥିଲେ, ସେଇ କଢ଼େଇରେ ମୁଁ ବ୍ରେଡ୍କୁ ରଖିନେଲି। ତା ଉପରେ ଦେବା ଘିଅ। ଘିଅ କିମ୍ବା ବଟରରେ ହିଁ ସେକିବା, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଲ ଦେଲେ ଯୋଉଟାକି ଭଲ ନୁହେଁ ଦେହ ପାଇଁ ମଧ୍ୟ, ଆଉ ଟେଷ୍ଟ ବି ଟିକେ ଅଲଗା ଡିଫରେଣ୍ଟ ଆସିଥାଏ। ଯୋଉଟାକି ଘିଅ ଆଉ ବଟରରେ ଯେମିତି ଟେଷ୍ଟ ଆସିଥାଏ, ତେଲରେ ସେମିତି ଟେଷ୍ଟ ଆସିନଥାଏ। ତେଲ ମଧ୍ୟ ଦେଇକି ତିଆରି କରିପାରିବେ, ବହୁତ ବଢ଼ିଆ ଲାଗିବ। ଖାଆନ୍ତୁ ତିଆରି କରିକିନା ନିଶ୍ଚିନ୍ତ ଭାବେ, ଆଉ ନିଜର ଅନୁଭୂତିକୁ ମୋ ସାଙ୍ଗରେ ସେୟାର କରନ୍ତୁ କମେଣ୍ଟ ବକ୍ସରେ କମେଣ୍ଟ କରି। ଯଦି ମୋର এই ବ୍ରେଡ୍ ସ୍ୟାଣ୍ଡୱିଚ୍ ବହୁତ ଇଜି ସକାଳର ବ୍ରେକଫାଷ୍ଟ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ ପୁରାପୁରି ଫ୍ରି ଅଛି।